ଅନୁପମା ମିଶ୍ରଙ୍କର କାହାଣୀଟିଏ ବର୍ଣ୍ଣନା କରୁଛି ବନ୍ଧୁଗଣ। ଜୀବନ୍ତ ଅନୁଭୂତିର ଗନ୍ତାଘର, କିନ୍ତୁ ମନର ଆଇନାରେ ବେଳେବେଳେ ଏମିତି କିଛି ସ୍ମୃତି ଅନୁଭୂତିର ଛବି ପ୍ରତିଫଳିତ ହୁଏ, ତାହା ଇଚ୍ଛା ଅନିଚ୍ଛା ସତ୍ତ୍ୱେ ବି ଭୁଲି ହୁଏ ନା। ମୋ ଜୀବନର ଏମିତି ଏକ ଘଟଣା, ହୁଏତ ସତ ଘଟଣା କହିଲେ ଠିକ୍ ହେବ କି ନାହିଁ ଜାଣେ ନା। ଦିନ ବାର ତାରିଖ ତ ଠିକ୍ ଭାବରେ ମନେ ନାହିଁ। ଯେତିକି ମନେ ପଡ଼ୁଛି, ଡିସେମ୍ବରର ଏକ କାକର ଭିଜା ଶୀତ ସକାଳ, ପ୍ରଚଣ୍ଡ ଶୀତ। ସେ ପୁଣି ରାଉରକେଲା, ଯେଉଁଠାରେ ଶୀତର ପ୍ରକୋପ ଉତ୍ତର ଭାରତର ଶୀତଠାରୁ କିଛି କମ୍ ନୁହେଁ। ସମୟ ବୋଧେ 9ଟା କି 10ଟା। ଆମ କମ୍ପାନୀର କ୍ୱାର୍ଟରରେ କିଛି ରିପେୟାରିଂ କାମ ପାଇଁ ମୂଲିଆ ମିସ୍ତ୍ରୀ ବାଲି ସିମେଣ୍ଟ କାମ କରୁଥାନ୍ତି। ଘରର ସାମ୍ନାରେ ଥିବା ଲନ୍ ପାଖରେ ମୁଁ କୌଣସି କାରଣବଶତଃ ହଠାତ୍ ଦରଜା ଖୋଲି ବାହାରକୁ ଚାଲି ଆସିଲି। ଟିକେ ଅନ୍ୟମନସ୍କ ଭାବରେ ବାହାରକୁ ଚାହିଁ ଯାହା ମୋର ପ୍ରଥମେ ଦୃଷ୍ଟିଗୋଚର ହେଲା, ସେଥିରେ ମୋର ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। ସେତେବେଳର କଥା ଭାବିଲେ ଆଜି ବି ମୋର ଛାତି ଥରି ଉଠୁଛି, ଆଖିରେ ଲୁହ ଭରି ଯାଉଛି, ଲଜ୍ଜାରେ ଏବଂ କ୍ଷୋଭରେ। ଗୋଟିଏ 15-16 ବର୍ଷର ଝିଅଟିଏ, ସମ୍ପୂର୍ଣ୍ଣ ଉଲଗ୍ନ, ସେ ପୁଣି ଡିସେମ୍ବରର ଏଇ ହାଡ଼ ଭଙ୍ଗା ଶୀତରେ ଗୋଟିଏ ନବଜାତ ଶିଶୁକୁ ହାତରେ ଧରି କ୍ଷୀର ପାନ କରାଉଛି। ନିଜ ଅଜାଣତରେ ସେ ନିଜେ ବି ଜାଣିପାରୁନି ସେ କ'ଣ କରୁଛି, କେଉଁଠି ଅଛି। ମୋତେ ବେଶୀ ସମୟ ଲାଗିଲାନି ଜାଣିବା ପାଇଁ ଯେ ସିଏ ମାନସିକ ଭାରସାମ୍ୟ ହରାଇଛି। ଆଉ ତାର ଏଇ ଅବସ୍ଥାର ସୁଯୋଗ ନେଇ ଆମ ଘରେ ଯେଉଁ ମୂଲିଆ ମିସ୍ତ୍ରୀ କାମ କରୁଥିଲେ, ସମସ୍ତ ମାନବିକତାକୁ ଜଳାଞ୍ଜଳି ଦେଇ ଯେପରି ଭୋକିଲା ଶିଆଳ ପରି ତାକୁ ଲୋଲୁପ ଦୃଷ୍ଟିରେ ଦେଖୁଥାନ୍ତି, ତାକୁ ମୋ ପକ୍ଷରେ ଭାଷାରେ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ମୋ ଆଖି ବାଟରେ ଯେମିତି ଜୁଳୁଜୁଳିଆ ପୋକ ଚାଲିଗଲେ। ମୋତେ ହଠାତ୍ କିଛି ବୁଦ୍ଧି ଦିଶିଲାନି। ତରତରରେ ମୁଁ ପିନ୍ଧିଥିବା ପୋଷାକର ଓଢ଼ଣୀଟାଏ ତା ଦେହକୁ ପ୍ରଥମେ ପକାଇଦେଲି ଏବଂ ସଙ୍ଗେ ସଙ୍ଗେ ମୋ ଘର ସାମ୍ନାରେ ଯେଉଁ ଦଉଡ଼ିରେ ଶୁଖୁଥିବା ଗୋଟେ ଶାଢ଼ୀ ଆଣି ତାକୁ ପିନ୍ଧାଇଦେଲି। ତରବର ହୋଇ ଘର ଭିତରକୁ ଯାଇ ତା ପାଇଁ କ'ଣ କରିପାରିବି ବୋଲି ଭାବି କିଛି ଖାଇବା ଆଣି ତା ପାଇଁ ଆସିଲା ବେଳକୁ ସେ କୁଆଡ଼େ ଚାଲି ଯାଇଥିଲା। କିଛି ସମୟ ଧରି ଏପଟ ସେପଟ ଖୋଜିଲି, ସବୁ ନିରର୍ଥକ ହେଲା। ତାପରେ ନିରାଶ ହୋଇ ଲନ୍ରେ ପଡ଼ିଥିବା ଚେୟାର ଉପରେ ଲଥ୍ କରି ବସି ପଡ଼ିଲି ଏବଂ ମୁଣ୍ଡରେ ହାତ ଦେଇ ଭାବିଲି, ଯେଉଁଠି ସମସ୍ତ ମାନବ ସମାଜ କଳୁଷିତ କଳଙ୍କିତ, ଯେଉଁଠି ମାନବିକତାର ମୃତ୍ୟୁ ହୋଇସାରିଛି, ସେଠି ମୁଁ ବା ବୋକିଟାଏ କ'ଣ କରିପାରିବି? ଆଜି ସିନା ତାକୁ ଦୁଇ ଜଣଙ୍କ ଲୋଲୁପ ଦୃଷ୍ଟିରୁ ବଞ୍ଚାଇଲି, ଏମିତି ତ ସେ ହଜାର ହଜାର ଲୋଲୁପ ଦୃଷ୍ଟିର ଶିକାର ହେଉଥିବ ଏବଂ ତାରି ପରି ଶହ ଶହ ନିରୀହା ସମାଜ ଦ୍ୱାରା ନିର୍ଯାତିତା ନିଷ୍ପେଷିତାମାନେ ଏହି ସମାଜର କିଛି ଲୋକଙ୍କର ଅମାନୁଷିକତା ଓ ବର୍ବରତାର ଶିକାର ହୋଇ ଏହି କୋମଳମତୀ ବାଳିକାଟି ପରିପୂର୍ଣ୍ଣରେ ବିକଶିତ ହେବା ଆଗରୁ ଆଉ ଗୋଟେ କୋମଳ କଢ଼ିର ଭାରରେ ଭାରାକ୍ରାନ୍ତ। ଭଗବାନ, ଏଇ କ'ଣ ତୋର ଦୁନିଆର ନ୍ୟାୟ କି?